ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଗୁରୁଜନମାନେ ଆପଣଙ୍କୁ ମୋର ପ୍ରଣାମ। କାହିଁକିନା ବୋଲବମ୍ ଶ୍ରାବଣ ମାସ ଏବେ ଚାଲିଛି। ଆପଣ ବୋଲବମ୍ ପାଣି ଢାଳିବା ପାଇଁ ଯାଆନ୍ତୁ, ଟିକେ ସତର୍କ ସହ ଯିବେ। କାହିଁକିନା ଦେଖନ୍ତୁ ବର୍ଷା ଲାଗି ରହିଛି, ନଦୀ ନାଳ ପୁରା ଭରପୁର ପାଣି ବହୁତ ଦେଖିବାକୁ ମିଳୁଛି। ସୁଅ ବଢ଼ି ଚାଲିଛି, ସେଥିପାଇଁ ଆପଣଙ୍କର କିଛି ଶୁଭ କାମନା ମଙ୍ଗଳ କାମନା ମୁଁ କରିବା ପାଇଁ କହିବା ପାଇଁ ଚାହୁଁଛି ଏ ଭିଡ଼ିଓ ମାଧ୍ୟମରେ। ଆପଣ ଟିକେ ବୋଲବମ୍ ପାଣି ଢାଳିବା ପାଇଁ ଗଲେ ମହାଦେବଙ୍କୁ ଟିକେ ସତର୍କ ସହ ଯାଆନ୍ତୁ। ପାଣି ଢାଳିକି ଭଲରେ ମହାଦେବଙ୍କୁ ଦର୍ଶନ କରି ଘରକୁ ଫେରନ୍ତୁ। କାହିଁକିନା ଘରେ ଅପେକ୍ଷାରେ ଥାଆନ୍ତି ଆମର ଯେ କେହି ବି ଘରୁ ବୋଲବମ୍ ପାଣି ଢାଳିବାକୁ ବାହାରକୁ ଗଲେ ସେ ଚିନ୍ତାରେ ଥାଆନ୍ତି, ପ୍ରଭୁଙ୍କୁ ଡାକନ୍ତି ଭଲରେ ମହାଦେବଙ୍କୁ ପାଣି ଢାଳି ସେ ଘରକୁ ଫେରନ୍ତୁ। କିନ୍ତୁ ଯାହାହେଲେ ବି ମଧ୍ୟ ଆମେ ଟିକେ ସତର୍କରେ ନିଶ୍ଚୟ ରହିବା। କାହିଁକିନା ଦେଖନ୍ତୁ ପାଣି କେମିତି ଚାରିଆଡ଼େ ବର୍ଷା ଲାଗିକି ରହିଛି, ପାଣି କେମିତି ଭରପୁର ହେଇ ସବୁ ନଦୀ ନାଳ ପୋଖରୀ ସବୁ ପାଣି ଭରପୁର ହେଇଅଛି। କାହିଁକିନା ଜାଣିଥିବେ ମଧ୍ୟ ହୀରାକୁଦ ଡ୍ୟାମ୍ ପାଣି କେମିତି ଛାଡ଼ିଛି, ସେଥିପାଇଁ କଟକ ମଣ୍ଡଳୀ କେମିତି ପାଣି ବହୁତ ଭରପୁର ହେଇଛି, ସବୁଆଡ଼େ ପାଣି ମହାନଦୀ ପାଣି। ସେଥିପାଇଁ ମୁଁ ସବୁ କିଛି ଜାଣୁଛି ବୋଲି ସେଥିପାଇଁ ଆପଣମାନଙ୍କୁ କାଉଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଏ ଅନୁରୋଧ, ଆପଣ ଯେଉଁଠୁ ବି ପାଣି ଉଠାଉଛନ୍ତି ଟିକେ ସାବଧାନରେ ପାଣି ଉଠାଇବାକୁ ଯିବେ। ସାବଧାନରେ ପାଣି ଉଠେଇକି ଆସିବେ। ବେଶୀ ପାଣି ଭିତରକୁ ଯିବେ ନାହିଁ, କମ୍ ପାଣିରେ ଯେମିତି ଆପଣ ପାଣି ଉଠେଇକି ଆସିକି ମହାଦେବଙ୍କୁ ନେଇକି ଢାଳିବେ। ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାଦେବ। ମୋର ପ୍ରଭୁ ମହାଦେବଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କର ମଙ୍ଗଳମୟ ହଉ, ଶୁଭମୟ ହଉ। ମହାଦେବ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରନ୍ତୁ। ମୋର ମହାଦେବଙ୍କ ପାଖରେ ପ୍ରାର୍ଥନା, ଭାଇ ଭଉଣୀମାନେ ଗୁରୁଜନମାନେ ଆପଣ ଟିକେ ସତର୍କରେ ପାଣି ଉଠାଇବାକୁ ଯିବେ। ଜାଣିଥିବେ ମଧ୍ୟ କେମିତି ବର୍ଷା ଲାଗି ରହୁଛି, ପାଣି କେମିତି ବଢ଼ି ଚାଲିଛି। ସେଥିପାଇଁ ଆପଣଙ୍କର ଭଲ ପାଇଁ କହୁଛି, ଭାଇ ଭଉଣୀମାନେ ମହାଦେବଙ୍କୁ ଆପଣ ଯାହା କିଛି ବି ଆପଣଙ୍କର ମନସ୍କାମନା ଜଣେଇବେ, ନିଷ୍ଠାର ସହ ବ୍ରତ କରନ୍ତୁ, ମହାଦେବଙ୍କୁ ଡାକନ୍ତୁ। ନିଶ୍ଚୟ ଆପଣଙ୍କର ମହାଦେବ ସବୁ କଥା ଶୁଣିବେ, ବୁଝିବେ, ଆପଣଙ୍କୁ ନିଶ୍ଚୟ ବରଦାନ ଦେବେ ମହାଦେବ। ଆପଣଙ୍କର ମଙ୍ଗଳ କାମନା ନିଶ୍ଚୟ କରିବେ ମହାଦେବ। ମୋର ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ଯେଉଁଠୁ ବି ଓଡ଼ିଶାବାସୀ ପାଣି ଉଠାଉଛନ୍ତି ଟିକେ ସତର୍କ ସହ ପାଣି ଉଠାଇବେ। ସତର୍କ ସହ ପାଣି ଉଠାଇକି ଆପଣ ଯାଆନ୍ତୁ, ମହାଦେବଙ୍କ ମସ୍ତକରେ ଢାଳନ୍ତୁ। ପ୍ରଭୁ ମହାଦେବ ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ, ଭଲ କରିବେ। ମୋର ଦୃଢ଼ ବିଶ୍ୱାସ ଅଛି ପ୍ରଭୁଙ୍କ ପାଖରେ। ଆପଣ ଭଲସେ ଯାଆନ୍ତୁ, ପାଣି ଉଠାଇକି ମହାଦେବଙ୍କୁ ଢାଳନ୍ତୁ। ମୋର ଆପଣଙ୍କୁ ସବୁବେଳେ ସେଇ ଅନୁରୋଧ କି ଆପଣ ସବୁବେଳେ ଭଲ ବାଟରେ ଯାଆନ୍ତୁ, ଭଲ କାମ କରନ୍ତୁ। ଦୁନିଆରେ ଯାହା କିଛି ବି ଚାଲିଛି, ଦୁନିଆ ସଂସାର ସବୁ ସେଇ ତ ଈଶ୍ୱରଙ୍କ ହାତରେ। କିନ୍ତୁ ଆମ ପାଖରେ ଯେତିକି ସକ୍ଷମ ହେଉଛି ଆମେ ଗରିବ ଲୋକଙ୍କୁ କିଛି କିଛି ସାହାଯ୍ୟ କରିବା, ଭଲ କାମ କରିବା, ସେତିକି ମନ ଜାଣନ୍ତୁ। ଦେଖିବେ ଆପଣ ନିଶ୍ଚୟ ଆପଣଙ୍କର ଭଗବାନ ମଙ୍ଗଳ କରିବେ, ଆପଣ ବହୁତ ଆଗକୁ ଯିବେ। ମହାଦେବ ଆପଣଙ୍କର ନିଶ୍ଚୟ ଜୟଯୁକ୍ତ କରିବେ। ସବୁଠି ସାହା ହେଇକି ଆପଣ ଭଗବାନଙ୍କର ସବୁବେଳେ ଥାଆନ୍ତୁ, ଭଗବାନ ବି ଆପଣଙ୍କର ସାହା ହେବେ ସବୁବେଳେ। ଭଗବାନଙ୍କୁ ଆପଣ ସବୁବେଳେ ଡାକନ୍ତୁ, ନିଶ୍ଚୟ ଆପଣଙ୍କର ଜୟଯୁକ୍ତ ହେବ। ମୋର ଦୃଢ଼ ବିଶ୍ୱାସ ଅଛି ଭାଇ ଭଉଣୀମାନେ ଗୁରୁଜନମାନେ ଆପଣ ଯେଉଁଠି ବି ଯାଉଛନ୍ତି ନିଷ୍ଠାର ସହ ଯାଆନ୍ତୁ। ମହାଦେବଙ୍କୁ ସବୁବେଳେ ମନ ହୃଦୟରେ ବସେଇକି ଯାଆନ୍ତୁ। ନିଶ୍ଚୟ ମହାଦେବ ଆପଣଙ୍କର କଥା ଶୁଣିବେ, ଡାକ ଶୁଣିବେ। ଆପଣ ଯାହା କିଛି ଆପଣଙ୍କର ଇଚ୍ଛା ସମ୍ପନ୍ନ କରିବେ, ମୋର ଦୃଢ଼ ବିଶ୍ୱାସ ଅଛି। ଭାଇ ଭଉଣୀମାନେ ଆପଣ ଯାଆନ୍ତୁ, ଦର୍ଶନ କରନ୍ତୁ, ଖୁସିରେ ବୋଲବମ୍ ଚାରିପାଳି ଏ ବର୍ଷ ଚାରିପାଳି ବୋଲବମ୍ ସାରିକି ଆପଣ ଖୁସିରେ ରାକ୍ଷୀ ପୂର୍ଣ୍ଣିମାକୁ ଭଉଣୀମାନଙ୍କଠୁ ରାକ୍ଷୀ ପିନ୍ଧିକି ଖୁସିରେ ଶ୍ରାବଣ ମାସ ସାରି ଦିଅନ୍ତୁ। ମୋର ମହାଦେବଙ୍କ ପାଖରେ ବହୁତ
ପ୍ରାର୍ଥନା ଆପଣଙ୍କର ମଙ୍ଗଳ ହଉ, ଶୁଭମୟ ହଉ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମୋର କୋଟି କୋଟି ପ୍ରଣାମ ପ୍ରଭୁଙ୍କ ପାଖରେ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଆପଣ ଭଲରେ ଯାଆନ୍ତୁ, ଭଲରେ ଆସନ୍ତୁ। ଆପଣଙ୍କର ମଙ୍ଗଳମୟ ହଉ, ଶୁଭମୟ ହଉ। ଭାଇ ଭଉଣୀମାନେ, ଗୁରୁଜନମାନେ, এই ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଟିକେ ଲାଇକ୍ କରିବେ। ଭାଇ ଭଉଣୀମାନେ, ରହୁଛି ଏବେ। ନମସ୍କାର ଓଡ଼ିଶାବାସୀ ଭାଇ ଭଉଣୀମାନେ।